ନମସ୍କାର ବିଶ୍ୱର ସବୁଠାରୁ କଷ୍ଟରେ ଥିବା ରାଷ୍ଟ୍ର ହେଉଛି ଆଫ୍ରିକୀୟ ଦେଶ ଜିମ୍ବାଓ୍ୱେ ଏଠାରେ ଲୋକମାନେ ଅତ୍ୟନ୍ତ କଷ୍ଟରେ ରହୁଛନ୍ତି ବୋଲି ତାଙ୍କ ବାର୍ଷିକ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ପ୍ରଖ୍ୟାତ ଅର୍ଥନୀତିଜ୍ଞ ଷ୍ଟିଭ୍ ହାଙ୍କେ ବିଭିନ୍ନ ଦେଶର ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ଷ୍ଟିଭ୍ ତାଙ୍କ ଆନୁଆଲ୍ ମିସେରି ଇଣ୍ଡେକ୍ସରେ କରିଛନ୍ତି ର୍ୟାଙ୍କିଙ୍ଗ୍ କଷ୍ଟରେ ଥିବା ରାଷ୍ଟ୍ର ତାଲିକାରେ ଯୁଦ୍ଧଗ୍ରସ୍ତ ଦେଶ ୟୁକ୍ରେନ୍ ସିରିଆ ଓ ସୁଦାନକୁ ମଧ୍ୟ ଅତିକ୍ରମ କରିଯାଇଛି ଜିମ୍ବା ଦେଶରେ ଦେଖାଯାଇଥିବା ଆକାଶଛୁଆଁ ମୁଦ୍ରାସ୍କୀତି ଯୋଗୁଁ ସୃଷ୍ଟି ହୋଇଛି ଏପରି ସ୍ଥିତି ହାଙ୍କେନ୍ କହିଛନ୍ତି ଯେ ଅନିୟନ୍ତ୍ରିତ ମୁଦ୍ରାସ୍କୀତି ଉଚ୍ଚ ବେରୋଜଗାରୀ ସମସ୍ୟା ବର୍ଦ୍ଧିତ ସୁଧହାର ଓ ପ୍ରକୃତ ଜିଡିପି ଅଭିବୃଦ୍ଧି ହ୍ରାସ ଯୋଗୁଁ ଜିମ୍ବାଏ ବିଶ୍ୱର ସବୁଠାରୁ ଦୁଃଖୀ ରାଷ୍ଟ୍ର ଭାବେ ହୋଇଛି ପରିଗଣିତ ଜିମ୍ବାବେର ଜାନୁପିଏଫ୍ ରାଜନୈତିକ ଦଳ ଓ ଏହାର ତ୍ରୁଟିପୂର୍ଣ୍ଣ ନୀତିକୁ ମଧ୍ୟ ଏପରି ସ୍ଥିତି ପାଇଁ ଦାୟୀ କରିଛନ୍ତି ହାଙ୍କେ ଜିମ୍ବା ଏକ ନମ୍ଘର ସ୍ଥାନରେ ଥିବାବେଳେ କଷ୍ଟରେ ଥିବା ରାଷ୍ଟ୍ର ତାଲିକାରେ ସର୍ବୋଚ୍ଚ ପନ୍ଦରରେ ରହିଛନ୍ତି ଭେଞ୍ଜୁଆଲା ସିରିଆ ଲେବାନନ୍ ସୁଦାନ ଆର୍ଜେଣ୍ଟିନା ୟେମେନ୍ ୟୁକ୍ରେନ୍ କ୍ୟୁବା ତୁର୍କୀ ଶ୍ରୀଲଙ୍କା ହଇତି ଅଙ୍ଗୋଲା ଟୋଙ୍ଗା ଓ ଘାନା ଅନ୍ୟପକ୍ଷରେ ବିଶ୍ୱର ସବୁଠାରୁ ଖୁସି ଦେଶ ଭାବେ ପରିଗଣିତ ହୋଇଛି ସୁଇଜରଲ୍ୟାଣ୍ଡ କୁଏତ୍ ଦ୍ୱିତୀୟ ଖୁସି ଦେଶ ହୋଇଥିବା ବେଳେ ଏହା ପଛକୁ କ୍ରମାନୁସାରେ ରହିଛନ୍ତି ଆୟାର୍ଲ୍ୟାଣ୍ଡ ଜାପାନ ମାଲେସିଆ ତାଇୱାନ୍ ନିଗେର୍ ଥାଇଲ୍ୟାଣ୍ଡ ଟୋଗୋ ଓ ମାଲଟା ଉଲ୍ଲେଖଯୋଗ୍ୟ ଯେ ଶହେ ସତାବନ ଦେଶକୁ ନେଇ ହୋଇଥିଲା ସର୍ବେକ୍ଷଣ ସବୁଠାରୁ କଷ୍ଟରେ ଥିବା ରାଷ୍ଟ୍ର ତାଲିକାରେ ଭାରତ ଅଛି ଶହେ ତିନି ସ୍ଥାନରେ ଯାହାର ମୂଳ କାରଣ ଉତ୍କଟ ବେରୋଜଗାରୀ ବୋଲି ଦର୍ଶାଯାଇଛି ରିପୋର୍ଟରେ ଆସନ୍ତା ଶିକ୍ଷାବର୍ଷରୁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ୱାଇଫାଇ ଓ ଦୈନିକ ଏକ ଜିବି ଡାଟା ଏ ନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ବୈଠକ ଉପରେ ଘୋଷଣା କରିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ମାଗଣାରେ ୱାନ୍ ଜିବି ଡାଟା ଯୋଗାଇ ଦେବା ପାଇଁ କାର୍ଯ୍ୟ କରିବ ଇଲେକ୍ଟ୍ରୋନିକ୍ ସୂଚନା ଓ ପ୍ରଯୁକ୍ତିବିଦ୍ୟା ବିଭାଗ ସବୁ ଷ୍ଟୁଡେଣ୍ଟମାନଙ୍କୁ ଦେବାର ବ୍ୟବସ୍ଥା ମହା ଆଡମ୍ବରରେ ସମ୍ପନ୍ନ ହେଲା ମହାଦେବଙ୍କ ବିବାହ ଥାଟ ପଟୁଆରରେ ଜଗତ ଜନନୀଙ୍କ ଘରେ ପହଞ୍ଚିବା ପରେ ପରମ୍ପରା ଅନୁସାରେ ହୋଇଥିଲା ବିବାହ ଉତ୍ସବ ଜଗତ ଜନନୀ ମାତା ପାର୍ବତୀଙ୍କ ହାତ ଧରିଲେ ବାବା ଭୋଳାନାଥ ଦେବ ଦମ୍ପତିଙ୍କ ବିବାହ ପାଇଁ ମଧ୍ୟରାତିରେ ବାଜାପାଣର ରୋଶନୀ ସହିତ ଭଳିକି ଭଳି ପାରମ୍ପରିକ ନୃତ୍ୟରେ ଦୁଲୁକି ଉଠିଥିଲା ସମ୍ବଲପୁର ଆଜି ଦିନ ସାରା କନ୍ୟା ପିତାମାତାଙ୍କ ଘରେ ଯୁଗଳ ଦର୍ଶନ ଦେଇଛନ୍ତି ନବଦମ୍ପତି କାଲି ସନ୍ଧ୍ୟାରେ କରିବେ ମନ୍ଦିର ପ୍ରବେଶ ସେହିପରି ଭୁବନେଶ୍ୱରରେ ରାତି ଗୋଟାଏ ସୁଦ୍ଧା ସମ୍ପନ୍ନ ହୋଇଛି ବାବା ଲିଙ୍ଗରାଜଙ୍କ ବିବାହ ରାତି ଦଶଟା ପରେ କନ୍ୟାଘର କେଦାରଗୌରୀ ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ ବରଯାତ୍ରୀ ମୁଣ୍ଡଳୀ ଟୋଲ୍ଗେଟ୍ରେ ଛତିଶଗଡ଼ ପର୍ଯ୍ୟଟକଙ୍କୁ ଆକ୍ରମଣ ଘଟଣାରେ ବନ୍ଧା ହେଲେ ଚାରି ଅଭିଯୁକ୍ତ ଜାମିନ୍ ନାମାଞ୍ଜୁର ହେବାରୁ ଚାରି ଅଭିଯୁକ୍ତଙ୍କୁ ଗିରଫ ପରେ କରାଯାଇଛି ଅଦାଲତ ଚାଲାଣ ଏହା ସହ ମୁଣ୍ଡଳୀଠାରେ ଥିବା ଟୋଲ୍ଗେଟ୍କୁ ସାମୟିକ ଭାବେ କରିଦିଆଯାଇଛି ବନ୍ଦ ପର୍ଯ୍ୟଟକଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ଛତିଶଗଡ଼ ପଠାଇ ଦିଆଯାଇଥିବା ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ ଟୋଲ୍ ଆଦାୟକୁ ନେଇ ଆଠଗଡ଼ ମୁଣ୍ଡଳୀ ଟୋଲ୍ଗେଟ୍ରେ ମୁହାଁମୁହିଁ ହୋଇଥିଲେ ଟୋଲ୍ଗେଟ୍ କର୍ମଚାରୀ ଓ ଛତିଶଗଡ଼ ପର୍ଯ୍ୟଟକ ଏଥିରେ ଆହତ ହୋଇଥିଲେ ଦୁଇଜଣ ମହିଳାଙ୍କ ସମେତ ଦଶ ଜଣ ଟୋଲ୍ଗେଟ୍ କର୍ମଚାରୀ ଛତିଶଗଡ଼ରୁ ଆସିଥିବା ଦୁଇଟି ତୀର୍ଥଯାତ୍ରୀ ବସ୍କୁ ବାଡ଼େଇ ଭାଙ୍ଗି ଦେଇଥିବା ହୋଇଥିଲା ଅଭିଯୋଗ ସିସିଟିଭି ଫୁଟେଜ୍ ଆଧାରରେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ ନୂଆ ସଂସଦ ଭବନ ଉଦ୍ଘାଟନକୁ ନେଇ ସରଗରମ ରାଜନୀତି समारोहको राष्ट्रपति डकै न उद्घाटनको वर्जन गरे घोषणा गरि कङ्ग्रेस समेत उनी विरोधी दल ए समय एनडको मिति नवीन पट्टनायक जगन रेड्डीको समर्थन उद्घाटन समारोहे साम विजेडिओ जगनको वाइएसआर कङ्ग्रेस विजेड राष्ट्रिय मुखपत्र सस्मित पत्र एक प्रेस रिज जारी राष्ट्रपति र संसद दुईटी मर्यादाजनक अनुष्ठान शेचालिस कोटि लोक प्रतिनिधित्व गरसद ଉଭୟ ରାଷ୍ଟ୍ରପତି ଓ ସଂସଦ ଗଣତନ୍ତ୍ରର ଦୃଢ଼ ପରିଚୟ ଉଭୟ ଅନୁଷ୍ଠାନର ଗାରିମା ଓ କ୍ଷମତା ଅତୁଟ ରହିବା ଆବଶ୍ୟକ କୌଣସି ବିବାଦ ଏହି ଅନୁଷ୍ଠାନଗୁଡ଼ିକର ସମ୍ମାନ ହାନି ନ କରୁ ସମସ୍ତ ବିବାଦ ଓ ପ୍ରସଙ୍ଗକୁ ନେଇ ସଂସଦରେ ହୋଇପାରିବ ଆଲୋଚନା ସେହିଭଳି ଜଗନ ରେଡ୍ଡୀ କହିଛନ୍ତି ଯେ ସଂସଦ ଆମ ଗଣତନ୍ତ୍ରର ମନ୍ଦିର ଏହା ଦେଶବାସୀଙ୍କର ଓ ସବୁ ଦଳର ଏହାକୁ ବର୍ଜନ କରିବା ପ୍ରକୃତ ଗଣତନ୍ତ୍ରର ପରିଚୟକ ନୁହେଁ ମତଭେଦକୁ ଦୂର କରି ସବୁ ଦଳ ଏଥିରେ ଯୋଗଦେବା ଦରକାର ବୋଲି କହିଛନ୍ତି ଜଗନ୍ ରେଡ୍ଡୀ lok sabha speaker inviting prime minister of india to inaugurate lok sabha secretary general giving invitation card to the members of the rajya sabha also you see that president given summons to the lok sabha members for convening parliament president used to prorogue the parliament session president has to give assent to the bills which were passed by the parliament मैंने पहले ही किया कि राजनीति को इसके साथ मत जुड़िए एक बड़ी भावात्मक प्रक्रिया हमारी पुरानी परंपराओं से नए भारत को जोड़ने की इसको इतने ही सीमित अर्थ में देखना चाहिए राजनीति अपनी जगह पर चलती है और सब अपनी अपनी क्षमता से सोचने की क्षमता के अनुसार रिएक्शन भी देते हैं और काम भी करते हैं ବିଦେଶରୁ ଫେରିବା ପରେ ବିରୋଧୀଙ୍କୁ ନିଶାଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନ ଉଦ୍ଘାଟନକୁ ବିରୋଧ କରି ମୋର୍ଚ୍ଚା ବାନ୍ଧୁଥିବା ରାଜନୈତିକ ଦଳଙ୍କୁ ସମାଲୋଚନା କରି ସେ କହିଛନ୍ତି ଯେ ଅଷ୍ଟ୍ରେଲିଆରେ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି ବିରୋଧୀ ଏହା ହିଁ ଗଣତନ୍ତ୍ରର ଶକ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ଅଷ୍ଟ୍ରେଲିଆରେ ଆୟୋଜିତ କଥାକୁ ମନେପକାଇ ମୋଦି କହିଛନ୍ତି ଯେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେବଳ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲୱାନିଜ୍ ନୁହେଁ ପୂର୍ବତନ ପ୍ରଧାନମନ୍ତ୍ରୀ ଓ ବିରୋଧୀ ମଧ୍ୟ ହୋଇଥିଲେ ସାମିଲ एवं एहा ही गणतंत्र शक्ति बोली कही विरोधी को थट्टा कर प्रधानमंत्री नरेंद्र मोदी भारत का सत्कार बढ़ रहा है वैसे वैसे भारत से अपेक्षाएं बढ़ रही है यह हम सबका काम है कि हम मिलजुल करके देश को इतनी तेजी से आगे बढ़ाए इतनी तेजी से आगे बढ़ाए ताकि दुनिया की अपेक्षाओं को पूरा करने में हम कभी पीछे न रहे मैं फिर एक बार इतने जल्दी जल्दी सुबह तीन बजे से यहां पहुंचना इस प्रकार से स्वागत सम्मान करना स्वयं राष्ट्रीय अध्यक्ष जी का यहां आना दोस्तों ये प्यार मैं कभी भूल नहीं सकता हूं मैं फिर एक बार आपको हृदय से अभिनंदन करता हूं और जयशंकर जी के पास तो बहुत सी अंदरूनी बातें होती है आज समय अभाव में उन्होंने बहुत कम बताई लेकिन कभी उनके साथ बैठोगे तो बहुत कुछ सुनने को मिलेगा क्योंकि दुनिया को पचास साल का उनका अनुभव है विदेश विभाग का लेकिन इन दिनों एक नया रूप देख रहे हैं दुनिया का और हम भी उस कंपैरिजन को देखते हैं जी ये जो बदलाव है वो अपने आप में 140 करोड़ देशवासियों का सामर्थ्य जो सम्मान मुझे दुनिया में मिला है वो मोदी का नहीं है न ही मोदी का उस पर हक है ये सम्मान शत प्रतिशत हंड्रेड परसेंट एक सौ चालीस करोड़ देशवासियों का है उनका अधिकार है और मैं ये सम्मान उन्हीं को समर्पित करता हूं ट्रॉकरे व्हाइट हाउस पाचरी को धोखा दे प्रवासी भारतीय युवक ଗିରଫ ହେବା ପରେ ସାମ୍ନାକୁ ଆସିଲା ସାଙ୍ଘାତିକ ତଥ୍ୟ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ତାଙ୍କ ପରିବାରକୁ କ୍ଷତି ପହଞ୍ଚାଇବାକୁ ଉଦ୍ୟମ କରି ବନ୍ଧା ହୋଇଛନ୍ତି ଜଣେ ଭାରତୀୟ ବଂଶୋଭବ ଏହି ଯୁବକ ବିରୋଧରେ ପୋଲିସ ସାଙ୍ଘାତିକ ଧାରାରେ ମାମଲା ରୁଜୁ କରିବା ସହିତ ତାକୁ ଗିରଫ କରି ଆରମ୍ଭ କରିଛି ପଚରାଉଚରା ଉଣେଇଶ ବର୍ଷୀୟ ଏହି ଯୁବକ ଜଣକ ମିଶୋରୀର ହୋଇଥିବା ବେଳେ ତା'ର ନାମ ସାଇବରସିଦ୍ କାଣ୍ଡୁଲ୍ ବୋଲି ମିଳିଛି ସୂଚନା ହିଟଲରଙ୍କ ଭାବଧାରାରେ ଆକର୍ଷିତ ଏହି ଯୁବକ ଜଣକ ହ୍ୱାଇଟ୍ ହାଉସ୍ ଭିତରକୁ ଏକ ବଡ଼ ଟ୍ରକ୍ ଚଳାଇ ପଶିଯିବାକୁ କରିଥିଲା ଉଦ୍ୟମ ପୁଲିସ୍ ଟ୍ରକ୍କୁ ଜବତ କରିଥିଲାବେଳେ ଏଥିରୁ ଜବତ କରାଯାଇଛି ବହୁ ସଂଖ୍ୟାରେ ନାଜି ପତାକା ଏବଂ ସ୍ୱସ୍ତିକ ଚିହ୍ନ ରହିଥିବା ବ୍ୟାନର ଭାବବିହଳ ହୋଇ ଦେଶବାସୀଙ୍କୁ ସମ୍ବୋଧନ କଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ଏଥିସହ ସର୍ବୋଚ୍ଚ ନ୍ୟାୟାଳୟକୁ ଅପିଲ୍ କରି ଇମ୍ରାନ୍ କହିଛନ୍ତି ଯେ ପାକିସ୍ତାନର ଗଣତନ୍ତ୍ର ଅସୁରକ୍ଷିତ ସର୍ବୋଚ୍ଚ ନ୍ୟାୟାଳୟ ଚାହିଁଲେ ଦେଶର ସ୍ଥିତି ହେବ ସୁରକ୍ଷିତ ବିଚାରପତି ହିଁ ଦେଶର ଶେଷ ଆଶା ଦେଶରେ ଆଉ ନାହିଁ ଆଇନକାନୁନ୍ର ବ୍ୟବସ୍ଥା বিচারপতি এক হয়ে পাই মঙ্গলপা কিছু গুরুত্বপূর্ণ রায় দেশবাসী আপনার অপেক্ষায় অনেক ইম্রান সে আছেন যে আসন্বর সুদ্ধা ব্যান সম্পূর্ণভাবে ব্যাান করে দেওয়া প্রয়াস করুকার কেবল এই আভিমুখ্য রি এক কমিটি গঠন করবে ইম্রান যা লোক নিকটক ইম্রাঙ্ক প্রসঙ্গে পচারে দুইটি প্রশ্ন प्रथम इमरान को बाद दे पाकिस्तान रे भल सरकार गठन कि कर द्वितीय राजनीति में इम्रान रे लोक उत्तर परे आसता अक्टोबर में निर्वाचन को दल प्रस्तुत होमरान खान पंजाब में थी अट्ठाइस को एकदम जो इन्वेस्टिगेशन में बदल दिया मुझे और 28 को इंक्वायरी से इन्वेस्टिगेशन करते हैं पहली तारीख को मेरा वारंट निकाल देते हैं और मुझे पता ही नहीं है क्यों मैं कानून कहता है कि इंक्वायरी में, में मेरा जवाब आना चाहिए और जिस दिन मैं उठाते हैं मुझे वहां से मैं, मैं अपनी सारी कौम को कहना चाहता हूं कि देखें ये जो बुरा वक्त है ये एक अल्लाह का निजाम है इसमें हमें सब्र करना चाहिए कोई हमें इसमें दिल बर्दाश्ता नहीं होना चाहिए कौमों की जिंदगी में ये मुश्किल वक्त आते हैं और कई मेरे लोग बहुत मुश्किलों से गुजर रहे हैं लेकिन बाकी सारी कौम को मैं एक चीज कहना चाहता हूं अपने जहन में डाल लें कि इस तरह की गुलामी ये शजीदियत इस तरह की गुलामी को कबूल करने से बेहतर है मर जाओ आपका कप्तान जब तक उसके अंदर खून है वो खड़ा है

ਅਰ ਬਾਕੀ ਲਿਸਟਿਕਸ ਮੇ ਵੀ ਠੰਡਾ ਦੀ ਐਕਟੀਵਿਟੀ ਇੱਕ ਤਰ੍ਹਾਂ ਕਰਕੇ ਹੋ ਸਕਦਾ ਹੈ। ਨਿਹਿਤ ਜਾਣਵਾ ਸੰਪਤਾ ਅਜੀ ਪਾਈ ਇਥੇ ਕੀ ਨਮਸਕਾਰ